ପୂର୍ବରୁ ଯେମିତିକି ନବମ ଶ୍ରେଣୀର ଯେଉଁ କ୍ଲାସ୍ ଚାଲିଥିଲା ସେଇ ଚିତ୍ର ଦେଖାଇଥିଲୁ, ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଆସିକି ପହଞ୍ଚିଲେଣି ଯେ ଯେଉଁଭଳି ଭାବରେ ସେମାନଙ୍କର ପାଖାପାଖି ଗୋଟାଏ ପର୍ଯ୍ୟନ୍ତ ଯେତେବେଳେ କ୍ଲାସ୍ ମଧ୍ୟ ଚାଲିବ ତାକୁ ନେଇକି ବର୍ତ୍ତମାନ ସମୟରେ ସେମାନେ ପହଞ୍ଚିଲେଣି କ୍ଲାସ୍ରେ। ଯେମିତିକି କହିପାରିବା ଯେ ପ୍ରତ୍ୟେକଟି ପିଲା ସେମାନଙ୍କର ପାଖରେ ପାଣି ବୋଟଲ କଥା, ଯେମିତିକି ଆମେ ପୂର୍ବରୁ ଦେଖୁଥିଲୁ ଯେ କୋଭିଡ଼ ଗାଇଡ଼ଲାଇନ୍ ରଖିକି ଯେମିତିକି ପିଲାମାନେ ଆସିପାରିବେ, ତ ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସିଧାସଳଖ ଟିକେ ପିଲାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ସକାଳ ସ୍କୁଲ ହେଇଛି ପ୍ରଥମ କରିକି, ଯେତେବେଳେ ଆପଣ ଗୋଟାଏ ବେଳେ ଯିବେ ସେତେବେଳେ ତ ବହୁତ ଖରା ହେଉଥିବ, ସମସ୍ୟା ଉପୁଜିବ କି ନାହିଁ? ବହୁତ ସମସ୍ୟା ଉପୁଜିବ, ଯାହା ଖରା ହଉଥିବ ନା, ସେଥିପାଇଁ ବହୁତ କଷ୍ଟ ଲାଗିବ। ଆଚ୍ଛା, ଆପଣ ଆସୁଥିଲେ 10ଟାରୁ 4ଟା ଯେତେବେଳେ ଯାଉଥିଲେ, ତାପରେ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ କି ବା ଖରାକୁ ଦେଖିକି ସରକାର ଏଇଭଳି ଭାବରେ ପଦକ୍ଷେପ ନେଲେ, ଗୋଟିଏ ପଟେ ଖରା ଦିନକୁ ଦିନ ଅଧିକ ହେଉଛି, ଅନ୍ୟପଟେ ଏଇଭଳି ଭାବରେ ସରକାରଙ୍କର ପଦକ୍ଷେପ, ଆପଣଙ୍କୁ ଗୋଟେ ନିରାଶ କରୁଛି କି ଯେ ଗୋଟେ ବେଳେ ଆମେ କେମିତି ଖରାରେ ଯିବୁ? ନା କିଛି କଷ୍ଟ ମାନେ କିଛି ନିରାଶ ଲାଗୁନି, କିନ୍ତୁ ଗଲାବେଳେ ଯାହା ଅସୁବିଧା ହେବ। ନିଶ୍ଚିତ ଭାବେ ଗଲାବେଳେ କିଛି କିଛି ମଧ୍ୟ ଅସୁବିଧା ହେଉଛି, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସକାଳୁଆ ସ୍କୁଲକୁ କେମିତି ଦେଖୁଛନ୍ତି? ସକାଳୁ ସ୍କୁଲ ଆଜି ଆସିଛନ୍ତି, ବହୁତ ଭଲ ହେଉଛି। ସକାଳୁ ସ୍କୁଲ ଆସୁଛୁ, 10ଟାରୁ 4ଟା ଆସିଲା ବେଳୁ ସବୁବେଳେ ବେଶୀ ଟାଇମ୍ ସ୍କୁଲରେ ହିଁ ୱେଷ୍ଟ ହେଇଯାଉଥିଲା ନା, ଆଉ 10th କ୍ଲାସ୍ ତ ସେଥିପାଇଁ ପଢ଼ିବା ପାଇଁ ଏତେ ଟାଇମ୍ ମିଳୁନଥିଲା, ଏବେ ଟିକେ ଟାଇମ୍ ବି ମିଳିବ, କିନ୍ତୁ ଗଲାବେଳେ ବହୁତ ଖରା। ସେଇଟା ଯେତେବେଳେ ଯିବେ ଗୋଟେ ବେଳେ ଗଲାବେଳେ ବହୁତ ଖରା, ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ହବ ଆମ ପାଇଁ। ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଯେମିତିକି ସାମାଜିକ ଦୂରତ୍ୱ କଥା କହିବା, ସାନିଟାଇଜ୍ କଥା କହିବା, ଆପଣ ମାସ୍କ ମଧ୍ୟ ପିନ୍ଧିଛନ୍ତି, ସଚେତନ ଅଛନ୍ତି, କେତେ ସଚେତନ ଅଛନ୍ତି ଆପଣମାନଙ୍କର ସାଙ୍ଗସାଥି ଆପଣମାନେ? ଆମେ ସମସ୍ତେ ତ ବହୁତ ସଚେତନ ଅଛୁ, ଗୁରୁମାମାନେ ବି ଆମକୁ ସମସ୍ତଙ୍କୁ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ପାଇଁ କହୁଛନ୍ତି। ଆମେ ସାନିଟାଇଜର୍ ବି ବ୍ୟବହାର କରୁଛୁ, ମାସ୍କ ବି ବ୍ୟବହାର କରୁଛୁ, ସେମିତି ତ ଠିକ୍ଠାକ୍ ଅଛି ସବୁ।